ନମସ୍କାର ଦର୍ଶକ ବନ୍ଧୁ, ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଦର୍ଶକ ବନ୍ଧୁ, ସ୍ତ୍ରୀଟିଏ ଗର୍ଭବତୀ ଥିଲେ ତାର ଗର୍ଭରେ ଥିବା ସନ୍ତାନ ପୁଅ କି ଝିଅ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ହେଉଥାଏ। ତେଣୁ ମୁଁ ଆଜି ସେଇ ଉପାୟ କହିବି, ଯେଉଁ ଉପାୟରେ ଆପଣ ଜାଣିପାରିବେ କି ଗର୍ଭରେ ପୁଅ ଅଛି କି ଝିଅ ଅଛି। ଯଦି ଏ ପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଉପାୟଟି କ'ଣ। ଯଦି ଗର୍ଭବତୀ ମହିଳା ସକାଳ ସମୟରେ ଅଧିକ ବାନ୍ତି କରିଥାନ୍ତି ଓ ଏହା 9 ମାସ ପର୍ଯ୍ୟନ୍ତ ବାନ୍ତି ହେଉଥାଏ, ତେବେ ଜାଣି ନିଅନ୍ତୁ କି ଗର୍ଭରେ ଥିବା ଶିଶୁ ପୁତ୍ର ସନ୍ତାନ ଅଟେ। ଯଦି ଗର୍ଭବତୀ ମହିଳା ସକାଳୁ ଉଠିବା ପରେ ବହୁତ ଅଳସୁଆ ଅନୁଭବ କରିଥାନ୍ତି, ତେବେ ଗର୍ଭରେ ଥିବା ଶିଶୁ ପୁତ୍ର ସନ୍ତାନ ଅଟେ। ଗର୍ଭବତୀ ମହିଳାଙ୍କ ପରିସ୍ରା ଯଦି ଗାଢ଼ା ହଳଦିଆ ହୋଇଥାଏ, ତେବେ ଗର୍ଭରେ ଥିବା ଶିଶୁ ପୁତ୍ର ସନ୍ତାନ ଅଟେ। ସକାଳ ସମୟରେ ଗର୍ଭବତୀ ମହିଳାଙ୍କ ପରିସ୍ରା ସଂଗ୍ରହ କରି ଏଥିରେ ଟିକିଏ ଖାଇବା ସୋଡ଼ା ପକାନ୍ତୁ। ଯଦି ଏହା ଫୁଲିକି ଫେଣ ହୋଇଯାଏ, ତେବେ ଏହା କନ୍ୟା ସନ୍ତାନ ହୋଇଥାଏ। ଗର୍ଭବତୀ ମହିଳାଙ୍କ ଡାହାଣ ପଟ ସ୍ତନ ବାମ ପଟ ସ୍ତନ ଠାରୁ ଯଦି ବଡ଼ ଦେଖାଯାଉଥାଏ, ତେବେ ଗର୍ଭରେ ପୁତ୍ର ସନ୍ତାନ ଅଟେ। ଯଦି ବାମ ପଟ ସ୍ତନ ବଡ଼ ଦେଖାଯାଉଥାଏ, ତାହେଲେ କନ୍ୟା ସନ୍ତାନ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।